ଲଗାତାର ଏହି ଖବର ଉପରେ ଆମେ ଆପଣଙ୍କୁ ଜଣାଇ ଚାଲିଛୁ। ମନ୍ତ୍ରୀ ପଦରୁ ପ୍ରଦୀପ ମହାରଥୀ ଇସ୍ତଫା ପ୍ରଦାନ କରିଛନ୍ତି। କୃଷି ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ଥିଲେ ମହାରଥୀ। ପିପିଲି ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ରାୟ ଆସିବା ପରେ ବୟାନ ଦେଇ ସେ ବିବାଦୀୟ ହୋଇପଡ଼ିଥିଲେ। ଏହା ପରଠାରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରିଥିଲେ ବିଜେପି ଓ କଂଗ୍ରେସ ମହିଳା ମୋର୍ଚ୍ଚା। ପରିସ୍ଥିତି ଏଭଳି ହୋଇଥିଲା ଯେ ଗତ କିଛିଦିନ ଧରି କୃଷି ବିଭାଗର ଅନେକ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିନଥିଲା। ଆଉ ଆଜି ମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି। ପୂର୍ବରୁ ଏହି ମାମଲାରେ 2012ରେ ମଧ୍ୟ ବିବାଦୀୟ ହୋଇ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ପ୍ରଦୀପ ମହାରଥୀ। ଇସ୍ତଫା ପ୍ରଦାନ କରିବା ପରେ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ସ୍ୱଇଚ୍ଛାରେ ସେ ଇସ୍ତଫା ଦେଇଛନ୍ତି, ମୋ ଯୋଗୁଁ ଦଳ ଉପରେ ଚାପ ନ ପଡ଼ୁ ସେଥିପାଇଁ ଇସ୍ତଫା ଦେଇଥିବା କହିଛନ୍ତି ପ୍ରଦୀପ ମହାରଥୀ। ମୁଁ ଜଣେ ବିଜୁ ଜନତା ଦଳର ସଚ୍ଚୋଟ କର୍ମୀ। ଆଜିକି 35 ବର୍ଷ କାଳ ଏ ଦଳ ଭିତରେ 6 ଥର ବିଧାୟକ ହେଇଛି। ମୋର ଗଭୀର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳ ପ୍ରତି ରହିଛି। ତେଣୁ ମୁଁ କୌଣସି ପରିସ୍ଥିତିରେ ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ ସେଥିପାଇଁ ମୁଁ ଇସ୍ତଫା ଦେଇଛି। ମୋ ତରଫରୁ ସ୍ୱତଃପ୍ରଭୁତ ଭାବରେ ଇଚ୍ଛାକୃତ ନହେଲେ ପ୍ରେସ୍ କନଫରେନ୍ସ କାହିଁକି କରିଥାନ୍ତି? ସାଙ୍ଗେ ସାଙ୍ଗେ ଦେଲି 10 ଜଣ ତଳେ ଆପଣଙ୍କୁ ଡାକିଲି।